Hello my lovely friends, ମୁଁ ଆଜି ହୋଲି ଉପରେ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ହୋଲି କାହିଁକି ପାଳନ କରାଯାଏ? ଖାଲି ରଙ୍ଗ କିମ୍ବା ଅବିର ବୋଳାବୋଳି ହୋଇଗଲେ ହୋଲି ପର୍ବ ପାଳନ ହୋଇଯାଏ, ତାହା ନୁହେଁ। ଏହା ପଛରେ ଏକ ସୁନ୍ଦର ପୌରାଣିକ କଥା ଅଛି। ଯଦି ହୋଲି ପର୍ବର ମହତ୍ତ୍ୱ ବିଷୟରେ ଆପଣମାନଙ୍କ ଭିତରୁ କେହି କେହି ଜାଣିନାହାନ୍ତି, ତାହେଲେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ହୋଲି ପର୍ବରେ ଏକ ପୁରୁଣା କଥା ପୂର୍ବରୁ ପ୍ରଚଳିତ ହୋଇଆସିଅଛି। ତାହା ହେଲା ଭକ୍ତ ପ୍ରହ୍ଲାଦ ଏବଂ ତାଙ୍କ ଭକ୍ତିର କାହାଣୀ। ଆସନ୍ତୁ ଜାଣିବା ଭକ୍ତ ପ୍ରହ୍ଲାଦ ଏବଂ ହୋଲି ମଧ୍ୟରେ ଥିବା ସମ୍ପର୍କଟି କ'ଣ। ଭକ୍ତ ପ୍ରହ୍ଲାଦଙ୍କର ପିତାଙ୍କ ନାମ ଥିଲା ହିରଣ୍ୟକଶ୍ୟପ। ଏହି ହିରଣ୍ୟକଶ୍ୟପ ବଡ଼ ରାକ୍ଷସ ଥିଲା। ସେ ଶ୍ରୀ ବିଷ୍ଣୁଙ୍କୁ ନିଜର ଏବଂ ନିଜ ଦାନବ ଜାତିର ଶତ୍ରୁ ବୋଲି ଭାବୁଥିଲା। କିନ୍ତୁ ପ୍ରହ୍ଲାଦ ବିଷ୍ଣୁଙ୍କର ନାମ ଜପ କରୁଥିଲା। ହିରଣ୍ୟକଶ୍ୟପର ଶତଚେଷ୍ଟା ଫଳରେ ପ୍ରହ୍ଲାଦ ବିଷ୍ଣୁଙ୍କର ନାମ ଜପ କରିବା ଛାଡ଼ିଲା ନାହିଁ। ହିରଣ୍ୟକଶ୍ୟପ ହିଁ କାରଣ ପାଇଁ ନିଜ ପୁତ୍ରକୁ ମାରିବା ପାଇଁ ନିଜ ଭଗିନୀ ହୋଲିକା ସହିତ ମିଶି ଏକ ଯୋଜନା ପ୍ରସ୍ତୁତ କଲା। ହୋଲିକା ଅଗ୍ନିଦେବଙ୍କ ଠାରୁ ବରପ୍ରାପ୍ତ କରିଥିଲା ଯେ ଅଗ୍ନି ତାର କିଛି କ୍ଷତି କରିପାରିବ ନାହିଁ। କିନ୍ତୁ ହୋଲିକା ପ୍ରହ୍ଲାଦଙ୍କୁ ଧରି ଜଳନ୍ତା ଅଗ୍ନି ମଧ୍ୟକୁ ପ୍ରବେଶ କଲା। ପ୍ରହ୍ଲାଦ ଅଗ୍ନି ମଧ୍ୟରେ ଥାଇ ବିଷ୍ଣୁଙ୍କର ନାମ ଜପ କରୁଥିଲା। ଏହି ସମୟରେ ଅଗ୍ନିଦେବଙ୍କର ବର କିଛି କାମ ଦେଲା ନାହିଁ। ରାକ୍ଷସୀ ହୋଲିକା ଜଳନ୍ତା ଅଗ୍ନିରେ ଜୀଅନ୍ତ ଦଗ୍ଧ ହୋଇଗଲା। ଭକ୍ତ ପ୍ରହ୍ଲାଦ ଶ୍ରୀହରିଙ୍କର ନାମ ଜପ କରି ସକୁଶଳେ ଅଗ୍ନିରୁ ବାହାରକୁ ଆସିଲା। ଏଠାରେ ଧର୍ମ ଓ ସତ୍ର ଜୟ ହୋଇଥିଲା। କେଉଁ କେଉଁ ରାଜ୍ୟରେ ହୋଲିର ପୂର୍ବଦିନ ହୋଲିକା ଦହନ କରନ୍ତି, କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ବିମାନରେ ବସାଇ ଗାଁ ଗାଁ ବୁଲାଇ ଭୋଗ ଖିଆଯାଏ ଏବଂ ଅବିର ବୋଳାବୋଳି ହୋଇ ବହୁତ ଆନନ୍ଦ ଉଲ୍ଲାସରେ ହୋଲି ପର୍ବକୁ ପାଳନ କରାଯାଏ। ସାଙ୍ଗମାନେ, ମୋର ଏହି ପୌରାଣିକ ଗପରୁ କିଛି ଜାଣିପାରିଲେ? ଆମେ ସବୁବେଳେ ସତ୍ ରାସ୍ତାରେ ଯିବା ଏବଂ ସମସ୍ତଙ୍କୁ ଭଲ ପାଇବା। ସାଙ୍ଗମାନେ, ଏବଂ ମୋର ଗୁରୁଜନମାନଙ୍କୁ ମୁଁ ଏତିକି କହିବି କି ହୋଲିରେ ରଙ୍ଗ ଖେଳନ୍ତୁ, କିଛି କଥା ନାହିଁ, କେମିକାଲ ମିଶା ରଙ୍ଗ ଖେଳନ୍ତୁ ନାହିଁ, ଅବିର କିମ୍ବା ଫଗୁରେ ଖେଳନ୍ତୁ, ଜବରଦସ୍ତ କରି ରଙ୍ଗ ଲଗାନ୍ତୁ ନାହିଁ। ସତର୍କତାର ସହିତ ରଙ୍ଗ ଖେଳନ୍ତୁ। Happy Holi friends. ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ।